ନା କଇଁଛ ଚୋବେଇ ଦବ। ହଁ ତା ବୁଇଟା କି ଗଞ୍ଜ ତ ଚାଜି କରିଦବ ଦିନ ତ ପଳେଇବା କଥାରେ ନାଇଁ ଥୋଇବୁ ନା ନାଇଁ ଗୁଲୁ ଆଜି ବାଡ଼ିଟା ନାଇଁ ଆଣିବେ ଏଇଟା ବେଗେ ନେଇ କଇଁଛ ଥୋଇଦେ ଗଲିନି ଥୋଇଦେ ହେଠି ନେଇ ଥୋଇଦେ ତା ଜାଗାରେ ନେଇ ଥୋଇଦେ ନେଇକି ଥୋଇଦେ ତା ଜାଗାରେ। ଗୁଲୁ କଇଁଛ ଥୋଇକି ଆ ବେଗେ ଚୋବେଇ ଦବନି। ଏଇଟା କ'ଣ? ଏଇଟା କଇଁଛ ନାଇଁ କଇଁଛ ମନ ତ ଛେଜନି କଇଁଛ କାନ୍ଦିବନି। କେତେ ସୁନ୍ଦର ଲାଗୁଛି କଇଁଛଟା। ଇମା ଚୋବେଇ ଦବ। ଗୁଲୁକୁ ଜମା ଡର ଲାଗୁନି କଇଁଛ ସାଙ୍ଗରେ ଲାଗୁଛି।